ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ, ଆଜିର ଗୋଟିଏ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ତ ନିହାତି କରିବେ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ବି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଏଠି ମୁଁ ଭଣ୍ଡା କାଟି ଦେଉଛି ଆମର ପଖାଳ ଖାଇବା ପାଇଁ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ପଖାଳ ଛାଡ଼ିଦେଲେ ମୋତେ ତ ଜଳଖିଆ ଆଦୌ ପସନ୍ଦ ନୁହଁ। ଜଳଖିଆ ଖାଇଲେ ବି ମୋତେ ଟୋଟାଲି ଶାନ୍ତି ଲାଗେନି। ପଖାଳରେ ଯେତିକି ଶାନ୍ତି, ତ ଜଳଖିଆରେ ତ ବିଲକୁଲ ବି ନାହିଁ। ତ ମୁଁ ଏଠି ତାପରେ ଆଳୁ ବି କାଟି ଦେଇଥିଲି ସରୁ ସରୁକି। ତାପରେ ଆଳୁ ଭଜା ପାଇଁ ବସେଇଦେଲି। ଏଠି କରେଇ ବସେଇ ଦେଇଛି, ଆଳୁ ଭଜା କରିବି। ଆଳୁ ଭଜା ସରିଲା ପରେ ଭଣ୍ଡା ଭାଜିବି। ଭଣ୍ଡା ଭଜା କରିସାରିଲା ପରେ ଆମର ସବୁ ପଖାଳ ଖାଇବେ। ତ ପଖାଳ ଆପଣମାନେ ଖାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। କିଏ କିଏ ପଖାଳ ଖାଉଛନ୍ତି? କାହାକୁ କାହାକୁ ଭଲ, କାହାକୁ କାହାକୁ ଭଲ ବି ନୁହଁ। ତ ମୋର ଏଠି ରୋଷେଇବାସ ସକାଳ ପାଇଁ ଚାଲିଛି। ସକାଳ ପାଇଁ ସରିଲା ପରେ ପୁଣି ଥରେ ଖାଇ ପିଇକି, ପଖାଳ ଖାଇସାରିଲା ପରେ ପୁଣି ଖରାବେଳ ପାଇଁ ରୋଷେଇ ହେବ। ତ ମୋର ଏବେ ଅଲରେଡ଼ି ଭଜା ସରିଗଲା। ଆଉ ଏଇଟା ତ ଦେଖନ୍ତୁ, ଟମାଟୋ ପାଗ ତ ନିହାତି ଦରକାର। ଟମାଟୋ ପାଗ ନହେଲେ ହେବନି ଏଠି। ତାପରେ ମୁଁ ରୁମ୍କୁ ଟିକେ ପଳେଇ ଆସିଲି। ରୁମ୍କୁ ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ଭୂଇଁଆ ବାବୁ ବସିକି ଫୋନ୍ ଚିପୁଥିଲେ। ମୁଁ ତାଙ୍କ ସାଙ୍ଗେ ଟିକେ ଲାଗିଦେଲି।